ପିଲାମାନେ, ଆଜି ଆମେ ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗ, ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟର ଅଭ୍ୟାସ। 1 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏହି ଉକ୍ତିଟି ଠିକ୍ ଅଛି। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଏହା ଭୁଲ, କାହିଁକି ନା ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ଧନୁଷ୍ଟଙ୍କାର ନ ହେବା ପାଇଁ ଏଟିଏସ୍ ଦିଆଯାଇଥାଏ। ଏହି ଉକ୍ତିଟି ଠିକ୍ ଅଛି। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଏହା ଠିକ୍ ଅଛି। କେଉଁ ଧାତୁସାର ଅଭାବରେ ହୁଏ ନା ଲୌହ ଅଭାବରେ ହୋଇଥାଏ। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଏହା ଠିକ୍ ଅଛି। 2 ନମ୍ବର ପ୍ରଶ୍ନ, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ରୋଗର ନାମ କିପରି ବ୍ୟାପେ? ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ, ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ମଧ୍ୟ ବ୍ୟାପେ। ମ୍ୟାଲେରିଆ ରୋଗ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ପ୍ଲେଗ୍ ରୋଗ ମୂଷା କାମୁଡ଼ିବା ଦ୍ୱାରା ବ୍ୟାପେ। 3 ନମ୍ବର ପ୍ରଶ୍ନ, କ୍ୱାସିଅର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ ନା ଏହି ରୋଗ ହେଲେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। 4 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ଗଭୀର ନଳକୂପ ରୋଗର ଉତ୍ସ ନୁହେଁ। ନିମ୍ନୋକ୍ତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ହଇଜା ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ। 5 ନମ୍ବର ପ୍ରଶ୍ନ, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ମାଧ୍ୟମ ଜଳ, ବ୍ୟାପୁଥିବା ରୋଗ ହଇଜା, କାମଳ, ଟାଇଫଏଡ୍। ମଶା ମ୍ୟାଲେରିଆ, ଡେଙ୍ଗୁ। ମାଛି ମାଧ୍ୟମରେ ଝାଡ଼ା, ହଇଜା, ବାନ୍ତି ରୋଗ ବ୍ୟାପେ। 6 ନମ୍ବର ପ୍ରଶ୍ନ, ଟୀକା କାହିଁକି ନିଆଯାଏ ନା ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁ ଜନିତ ବା ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? କାରଣ ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। 8 ନମ୍ବର କ ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ ନା ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ଏଟିଏସ୍ ନେବା ଆବଶ୍ୟକ। ଖ ନମ୍ବର ପ୍ରଶ୍ନ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ମାଈ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ। ଗ ନମ୍ବର ପ୍ରଶ୍ନ, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ ନା ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ତେଣୁ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଉ। ଘ ନମ୍ବର ପ୍ରଶ୍ନ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ନା ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। 9 ନମ୍ବର ପ୍ରଶ୍ନ, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ନା ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।